ନାଇଁ ନିଶ୍ଚିନ୍ତ ଭାବରେ ସବୁଠୁ ମାନେ ଦୁର୍ଭାଗ୍ୟ ଜାତିର ଆଉ ବିଡ଼ମ୍ବନା ଏ ରାଜ୍ୟର ଜଣେ ପୀଡ଼ିତାଙ୍କ ମାଆଙ୍କ ମୁହଁରୁ ଜଣେ ପୀଡ଼ିତାଙ୍କ ପରିବାର ମୁହଁରୁ ଆମେ ଏଇନା ଶୁଣୁଥିଲେ ଯିଏ ସିଏ ଅନ୍ୟ ରାଜ୍ୟର ଉଦାହରଣ ଦେଉଛନ୍ତି ଯେ ସେ ରାଜ୍ୟରେ ମହିଳାମାନଙ୍କ ଦ୍ୱାରା ଅନ୍ୟାୟ ହେବା ଫଳରେ କିପରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉଛି, ଆମ ସରକାର କିପରି ଏଠି ଦୃଢ଼ ନିଦ୍ରାରେ ଶୋଇଛନ୍ତି ଯେ ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ନିଶ୍ଚିନ୍ତ ଭାବରେ ଆମ ରାଜ୍ୟ ସରକାରଙ୍କ ପାଇଁ ଏଇ ଯେଉଁ ମହିଳା ସଶକ୍ତିକରଣ ନା କେବଳ ଗୋଟେ ଭୋଟ ବ୍ୟାଙ୍କ, ମାନେ NCRBର ରୂପଟା ହେଉଛି ଜଣେ ମହିଳା ହିସାବରେ ଅତ୍ୟନ୍ତ ଉଦ୍ବେଗଜନକ, ଆଉ ଗୋଟେ ମହିଳା ହିସାବରେ ଏତେ ଦୁଃଖ ଦେଉଛି ଏଠି କହିବା ପାଇଁ ଯେ ଯେତକ ମହିଳା ଆପଣ ଦେଖନ୍ତୁ ନିର୍ଯାତନାର ଶିକାର ହେଇଛନ୍ତି, କୁନ୍ଦୁଲୁ ଦେଖନ୍ତୁ, ପିହୁ ଦେଖନ୍ତୁ, ପରୀ ଦେଖନ୍ତୁ, ନିକଟରେ କନ୍ଧମାଳର ଆଦିବାସୀ ମହିଳା କଥା ଦେଖନ୍ତୁ, ସବୁର ମୂଳରେ ଆଜ୍ଞା କିଏ ରହୁଛନ୍ତି ନା ଶାସକ ଦଳର ବିଧାୟକ, ଶାସକ ଦଳର ମନ୍ତ୍ରୀ, ଯେଉଁଥିପାଇଁ କି ପୋଲିସର ନିଷ୍କ୍ରିୟତା, ପୋଲିସ ପ୍ରାଇମଫେସି ଆଜ୍ଞା ଇନଭେଷ୍ଟିଗେଟ୍ କ'ଣ କରିବ, ପୋଲିସ ତାକୁ ଘଣ୍ଟ ଘୋଡ଼େଇବାରେ ବ୍ୟସ୍ତ, ଯେଉଁଥିପାଇଁ ଅଦାଲତ ପାଖରେ କେସ୍ର ସଠିକ୍ ତଥ୍ୟ ପହଞ୍ଚି ପାରୁନାହିଁ, ଆଉ କନଭିକ୍ସନ୍ ରେଟ୍ ହେଉଛି ଦିନକୁ ଦିନ କମିବାରେ ଲାଗିଛି, ଆଉ ଯେହେତୁ କନଭିକ୍ସନ୍ ରେଟ୍ କମୁଛି ଦୋଷୀ ଏଠି ଦଣ୍ଡ ପାଉନାହିଁ, ଦୋଷୀ ନିର୍ଭୀକ ଭାବରେ ଆଜ୍ଞା ବୁଲୁଛି, ଯେମିତି ଆଇନ କାନୁନକୁ ଏକଦମ ତୁଚ୍ଛ ମନେ କରି ଦୋଷୀମାନେ ଆଇନ କାନୁନକୁ ପାଦ ତଳେ ନିଜର ରଗଡ଼ିକିରି ଗୋଟେ ପରେ ଗୋଟେ କ୍ରାଇମ୍ କରି ଚାଲିଛନ୍ତି, ସରକାର ନିରବଦ୍ରଷ୍ଟା, ଆଉ ପ୍ରତ୍ୟେକ କ୍ରାଇମ୍ ପଛରେ ଦେଖିବେ ଶାସକ ଦଳର ବିଧାୟକ ବା ମନ୍ତ୍ରୀ, ଶାସକ ଦଳର ନେତା, ଯେଉଁମାନଙ୍କ ଚାପରେ ପୋଲିସ କେବଳ ଏକ ଦର୍ଶକ ସାଜିକି ଦେଖୁଛି, ଖାଲି ତା ନୁହଁ, ଯେତେବେଳେ ପୀଡ଼ିତା ଯାଉଛି ଥାନାକୁ ନିଜର କମ୍ପ୍ଲେନ୍ ଦେବା ପାଇଁ ସେତେବେଳେ କମ୍ପ୍ଲେନ୍ ରେଜିଷ୍ଟର କରିବା ତ ଦୂରର କଥା, ମାନେ ପୋଲିସର ତାକୁ ହାରାସମେଣ୍ଟଟା ଯେତେବେଳେ ଆସୁଛି ସାମ୍ନାକୁ ସେତେବେଳେ ତା କଷ୍ଟଠୁ ଏ କଷ୍ଟ ତା ଉପରେ ଆହୁରି ଅଧିକା ବିତୁଛି। ତେଣୁ ସମସ୍ତଙ୍କୁ ବର୍ତ୍ତମାନ ଉଠିବାର ସମୟ, ଏ ରାଜ୍ୟ ସରକାର ବିରୁଦ୍ଧରେ ଗୋଟେ ମହିଳା ହିସାବରେ ପ୍ରତ୍ୟେକ ମହିଳାକୁ ମୁଁ ଆହ୍ୱାନ କରୁଛି, ଆସନ୍ତୁ ଏକାଠି ହେଇକିରି ଅନ୍ତତଃ ବର୍ତ୍ତମାନ ନିଜର ଅସ୍ମିତା ପାଇଁ ଲଢ଼େଇ ଆରମ୍ଭ ହଉ, ଏତିକି ମୋର ସମସ୍ତଙ୍କୁ କହିବାକୁ ଅଛି। ଲ କାହିଁ ଆଜ୍ଞା, ଆମେ ଯେଉଁ ଲର କଥା କହୁଛେ, ଲ କାହିଁ, ଲ ଲ ତ କେଉଁଠି କାହିଁ ଦେଖା ହିଁ ଯାଉନି, ଲଟା କେଉଁଠି ଦେଖାଯାଉଛି ମୋତେ କହୁନାହାନ୍ତି, ଏଠି ନ୍ୟାୟ କାହିଁ, ଏଠି ପରା ଯେଉଁମାନେ କ୍ରାଇମ୍ କରୁଛନ୍ତି ସେଇମାନେ ହେଲେ ଶାସକ ଦଳର ବିଧାୟକ, ଶାସକ ଦଳର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଯେତେବେଳେ ତାଙ୍କ ଅଣ୍ଡରରେ ଆସୁଛି, ଗୃହ ବିଭାଗ ଦାୟିତ୍ୱରେ ଯେତେବେଳେ ମୁଖ୍ୟମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ମହିଳାଙ୍କ ଉପରେ ଯେତକ ନିର୍ଯାତନା ହେଲାଣି, ମହିଳାଙ୍କ ଉପରେ ଆଜି ପର୍ଯ୍ୟନ୍ତ ଯେତକ ନିର୍ଯାତନା ହେଲାଣି, ଯେତକ ମହିଳା କ୍ରାଇମ୍ ରିପୋର୍ଟ ହେଲାଣି, କନଭିକ୍ସନ୍ ପଛରେ ରଖନ୍ତୁ, ଗୃହର ଦାୟିତ୍ୱ ଥିବା ହିସାବରେ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଗୋଟେ ଷ୍ଟେଟମେଣ୍ଟ ଦେଲେଣି କି, ଅନ୍ତତଃ କେଉଁ କାହା କେଉଁ ଗୋଟେ ଜିନିଷକୁ ଦୃଢ଼ ଭାବରେ ନିନ୍ଦା କଲେନି କି, ସେ ତ ନିନ୍ଦା କରୁନାହାନ୍ତି, ଓଲଟା ଯେଉଁ ଦାଗୀ ମନ୍ତ୍ରୀମାନେ କି ବିଧାୟକମାନେ ରହୁଛନ୍ତି ତାଙ୍କୁ ପାଖରେ ବସେଇ ସେ ଲୋକଙ୍କୁ ଆହୁରି ମେସେଜ୍ ଦେଉଛନ୍ତି ଯେ ଇଏ ମୋ ପାଖରେ ବସିବ, ମୁଁ ଆକୁ ସବୁ ପ୍ରକାରର ପ୍ରଶସ୍ତ ହାତ ମୋର ତା ଉପରେ ରହିବ, ତମମାନଙ୍କ ହାତରେ କ'ଣ ହେଉଛି କର। କୁନ୍ଦୁଲି ଆଜ୍ଞା ଯେଉଁ ପ୍ରକାରର ଗୋଟେ ଆନ୍ଦୋଳନ ଚାଲିଲା, ଏବେ ପୀଡ଼ିତାଙ୍କର ପରିବାରଠୁ ଆମେ ଶୁଣୁଥିଲେ ଆଜ୍ଞା, ମାନେ ଗୋଟେ ପ୍ରଥମେ ତ ମାନିଲେ ନାହିଁ ଯେ ଦୁଷ୍କର୍ମ ହେଇଛି ବୋଲି, ଯେ ଦୁଷ୍କର୍ମ ଧର୍ଷଣ ଏସବୁ ଶବ୍ଦ ବ୍ୟବହାର କରିବା ଉପରେ ଯଦିଓ ରୋକ ଲାଗିଛି, ଗୋଟେ ମହିଳା ହିସାବରେ କଷ୍ଟ ହେଉଛି ଯେ ଆମେ ନ୍ୟାୟ ଦେବା କେମିତି, ପୋଲିସର ହାରାସମେଣ୍ଟ ଆଜ୍ଞା ମୁଣ୍ଡକୁ ବଳିଲାଣି, ସବୁ କେସ୍ରେ ଦେଖନ୍ତୁ, ପିଉଠୁ, ପରୀଠୁ, ଇତିଶ୍ରୀ, ବେବିନା, ସବୁ ଜାଗାରେ, ସବୁ ଅଞ୍ଚଳରେ ଦେଖନ୍ତୁ, ଆଇଦର ମନ୍ତ୍ରୀ ଇନଭଲ୍ଭ ତାଙ୍କ ସାଙ୍ଗରେ, ନହେଲେ ତ ବିଧାୟକ ଇନଭଲ୍ଭ, ଆଉ ଲ ଆଣ୍ଡ ଅର୍ଡ଼ର୍ର ଯେଉଁ ଷ୍ଟେଟ୍ ଆଫେୟାର, ଏଇଟା ହେଉଛି ଷ୍ଟେଟ୍ର ଆଫେୟାର, ଏଇଟା ହେଉଛି ଗୋଟେ ରାଜ୍ୟର ଅଧୀନସ୍ଥ, ରାଜ୍ୟରେ ଯେତେବେଳେ ଏଇ ଅଳ୍ପ ଦିନ ତଳେ ବିଧାନସଭାରେ ତୁଷାରକାନ୍ତି ବେହେରା ଆମର ମନ୍ତ୍ରୀ ମହୋଦୟ ଯେତେବେଳେ ରିପୋର୍ଟ ରଖୁଛନ୍ତି, 2020 ଦେଖିବେ, 21 ଦେଖିବେ, 22 ଦେଖିବେ, ସବୁ ଥରକ ଗୋଟେ ମାନେ ଯେମିତି ମହିଳାଙ୍କୁ ବିରୁଦ୍ଧରେ ଯେମିତି ଦୁଷ୍କର୍ମ ହେବାରେ କି କୌଣସି ପ୍ରକାରର କ୍ରାଇମ୍ ହେବାରେ ଓଡ଼ିଶା ଯେମିତି ଠାନି ନେଇଛି ଯେ ନିଶ୍ଚିନ୍ତ ଭାବରେ ସେ 1, 2, 3 ନମ୍ବରରେ ଆସିବ, ଗୋଟେ ଆଚିଭମେଣ୍ଟ କଲା ଭଳିଆ ସବୁ ବର୍ଷ ଆପଣ ରେସିଓ ଦେଖନ୍ତୁ ବଢ଼ି ଚାଲିଛି, କାହାକୁ କନଭିକ୍ସନ୍ ରେଟ୍ 0 ଓନ୍ଲି ବିକଜ୍ ଅଫ୍ ଇନକାପାବିଲିଟି ଅଫ୍ ଦ ପୋଲିସ, ପୋଲିସର ନିଷ୍କ୍ରିୟତା, ସରକାରୀ ଦଳର ପୋଲିସ ଉପରେ ଚାପ, ସରକାରୀ ନେତା ବାବୁମାନଙ୍କର ପୋଲିସ ଉପରେ ଯେଉଁ ପ୍ରଭାବ, ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବେଖାତିର ପନଭାବ, ରାଜ୍ୟରେ ଦୋଷୀ କ'ଣ କରୁଛି ଦଣ୍ଡ ବିଧାନ ଶୂନ,